ପିଲାମାନେ ତୁମ ପାଇଁ ବରଦାନ ସ୍ୱଚ୍ଛତା ପ୍ରାଧାନ୍ୟ ଭିତରେ ଅଛନ୍ତି ଶୌଚାଳୟ ନିର୍ମାଣ ପିଲାମାନେ ଶୌଚାଳୟ ନିର୍ମାଣ ଆଗ ଘର ହୋଇ ପଢୁଛନ୍ତି ସବୁ ଆଗ ଘର ହୋଇ ପଢୁଛନ୍ତି ସବୁ ସ୍ୱଚ୍ଛତା ପକ୍ଷ ପାଳନ ପିଲାମାନେ ଆଶା ସୁସ୍ଥ ଜୀବନ ପିଲାମାନେ ଆଶା ସୁସ୍ଥ ଜୀବନ ପିଲାଙ୍କ ପ୍ରତିଭା ପ୍ରସ୍ଫୁଟନ ପାଇଁ ରହିଛି କେତେ ମାଧ୍ୟମ ପିଲାମାନେ ରହିଛି କେତେ ମାଧ୍ୟମ ସ୍ତରରୁ ରାଜସ୍ତର ଯାଏ ସ୍ତରରୁ ରାଜସ୍ତର ଯାଏ ସୁରକ୍ଷିତ କାର୍ଯ୍ୟକ୍ରମ ପିଲାମାନେ ସାକାର କର ସଫଳ ପିଲାମାନେ ସାକାର କର ସଫଳ ସରକାରଙ୍କର କୋହଳ ବ୍ୟବସ୍ଥା ଏସ୍ଆଇଓ ଏ ଶିକ୍ଷାଦାନ ପିଲାମାନେ ଏସ୍ଆଇଓ ଏ ଶିକ୍ଷାଦାନ ଅନୁସନ୍ଧି କାର୍ଯ୍ୟ ସହ ପାଠ ପଢ ଅନୁସନ୍ଧି କାର୍ଯ୍ୟ ସହ ପାଠ ପଢ ସହଜେ ହେବ ସମ୍ପନ୍ନ ପିଲାମାନେ ଅଛି କେତେ ସାଧନ ସିଦ୍ଧାନ୍ତ ବହୁଳ ରହିଛି ବୁଝି ସୁଝି ନେବା ଜ୍ଞାନ ପିଲାମାନେ ବୁଝି ସୁଝି ନେବା ଜ୍ଞାନ ଦକ୍ଷତା ବିକାଶ କରିବା ପାଇଁ ଦକ୍ଷତା ବିକାଶ କରିବା